नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आपण स्वागत करुच्छी भाग्य भविष्य लाइफ को दर्शक बंधु आपंकर जब किसी प्रश्न रोचे समस्या रोचे तेज़े स्क्रीन में फ्लाश होता नंबर में आपड़ आमको कल करूँ कि कल करा बेले आपर सठिक जन्म तारीख जन्म समय और जन्मस्थान कहतु दर्शक बंधु जमीक आपने जानते प्रत्येक दिन किसी विषय को लेकिन आलोचना करतमान समय शिक्षा वृत्ति चाकरी उपर आलोचना करपर कैरियर आपंकर प्रफेसनाल लाइफ आलोचना करतमान समय आम आपणकर फाइन आर्ट्रे केमिति फ्यूचर करेंगे आपंकर प्रोफेशन करेंगे एक्टिंग रे आपण केमिति सक्सेस हे से सब जिनस को आलोचना करते गत काली आज आलोचना करवा से सब जिनस को विशेषकर लग्न आपणकर मुख्य आपणकर जितेबाला एक्टिंग फिल्ड को जाऊँच आपंकर इमेज हूँ लग्न जहाँकि आपण को ऑडियंस को ऑडियंस पाखे प्रोड्यूस करेंगे आपण लग्न मुख्यतः आप निजे जहाँ भी आप कर एक्टिंग फिल्ड में आप लग्न देखा दरकार लग्नाधिपतिर पोजिशन देखते थर्ड हाउस आपणकर स्किल आपंकर एक्टिंग में जहाँ भी आप स्किल नौ थर्ड हाउस देखा दरकार थर्ड हाउस के स्ट्रंग अच्छे देखिए फिफ्थ हाउस आपंकर एंटरटेनिंग एंटरटेनमेंटर हाउस फिफ्थ हाउस सिनेमा एंटरटेनमेंटर हाउस फिफ्थ हाउस बहुत भल रे आपड़ बहुत भल करेंगे ये सेक्टर में सेवेन्थ हाउस आपंकर ऑडियंस हाउस आपड़ जहाँ भी करडियंस पाखे से जिनस केमती ये रोचे आपणकर रेस्पन्स केमती आसन्थ हाउस देखा सेवेन्थ हाउस लर्ड लग्न लर्ड सहित कनेक्शन ना बहुत भल आप फेमस हो पारे बहुत भल फ्यूचर रोज बहुत भल आप कैरियर करेंगे भाग्याधिपतिर सपोर्ट निहत रहा दरकार भाग्याधिपतिर दृष्टि लग्न लग्नाधिपति थर्ड हाउस लॉर्ड उपर फिफ्थ हाउस लॉर्ड उपर सेवेन्थ हाउस लॉर्ड उपर जब दृष्टि रोचे युति संबंध रोचे कंजक्शन रोचे बहुत भल आप जितेबाला जाऊँच एक्टिंग फिल्ड में बहुत भल करेंगे बहुत भल फ्यूचर रोज टेन्थ हाउस आपंकर कैरियर हाउस एक्टिंग में कैरियर जितेबाला आपण करुछंती टेन्थ हाउस को देखिए टेन्थ हाउस लॉर्ड जितेबाला आपंकर आर्ट्स प्लानेट रोचे जमीक तुला राशि वृष राशि और मिथुन राशि कन्या राशि धनु राशि लॉर्ड जो रोचे टेन्थ हाउस पोजिशन रखुच आपंकर कैरियर बहुत भल रहा एक्टिंग फिल्ड में बहुत भल करेंगे फ्यूचर आप नाइन चार्ट्रे सेम जो को देखा दरकार डी नाइन चार्ट्रे आप लग्न लग्न को मुख्यतः देखा दरकार थर्ड हाउस आपंकर स्किल एक्टिंग स्किल को देखा दरकार फिफ्थ हाउस एंटरटेनिंग हाउस आप देखिए फिफ्थ हाउस डी नाइन चार्ट्रे सेवेन्थ हाउस ऑडियंस हाउस को निहाती देखा दरकार सेवेन्थ हाउस लॉर्ड र पोजिशन देखते डी नाइन चार्ट जब बहुत भल अच्छी तेल आप एक्टिंग फिल्ड को गले बहुत भल सक्सेस पाइबे डी टेन चार्ट आपंकर डिविजनल चार्ट आपंकर जितेबाला जाऊँच कैरियर करते देखो डी टेन चार्ट लग्न टेन्थ हाउस उपर शुक्र बुध और मंगल पोजिशन जब बहुत भल रोचे एक्टिंग फिल्ड में आप सक्सेस पाइबे आपंकर कैरियर बहुत भल रहा फ्यूचर बहुत भल रहा यह सब जिनस को आम आलोचना करवा आप जितेबाला जाऊँच एक्टिंग फिल्ड को देखूँ शुक्र आपंकर ग्लामर काराग्रह आपंकर लुक्र काराग्रह लुक्स काराग्रह जितेबाला आप जाऊँच फिजिकाल एपेरेन्स आपंकर लुक्स बहुत भल रहा दरकार शुक्र जब बहुत भल अच्छी जातक बहुत भल आपंकर गुड लुकिंग रे बहुत भल आपणकर पर्सनालीटी रोज जितेबाला शुक्र जातक लग्न थर्ड हाउस फिफ्थ हाउस सेवेन्थ हाउस बहुत भल पोजिशन नौ टेन्थ हाउस शो कर उच्च अवस्था रोचे बहुत भल इनिशियली आपारे एक्टिंग फिल्ड में आप सक्सेस पाइबे देखते बुध आप टेक्निक्र काराग्रह बुध आप इंटेलीजेन्टर काराग्रह डायलग डेलीवरी जहाँ भी आप एक्टिंग फिल्ड को जाऊँच आपणकर डायलग मध्यम आप दर्शक पाखे पहुँचुचार देखते बुध जदि स्ट्रंग अच्छी थर्ड हाउस स्ट्रंग अच्छी लग्न थर्ड हाउस फिफ्थ हाउस सेवेन्थ हाउस उपर बुधर जदि आपंकर पोजिशन नौ बहुत भल स्ट्रंग कॉम्बिनेशन रोचे बुध उच्च अच्छी मिथुन राशि शोग्री अच्छी कन्या राशि उच्च अच्छी बहुत भल रहा आपंक कैरियर जितेबाला जाऊँच एक्टिंग फिल्ड पर बुध बहुत स्ट्रंग रहा दरकार कहीं बुध आपको एक्टिंग स्किल आपको दब जहाँ भी ऑडियंस को पाखक जाऊँ डायलॉग डिलीवरी करेस्पन्स बहुत भल रहा बुध आपंकर बहुत भल रेपर आप देखते राहु आपंकर जदि बहुत भल रहा कहीं राहु आपंकर मायार कारक छंद कपटर कारक डिप्लोमेसी कारक जितेबाला आप एक्टिंग करूँ कि राहु प्रभाव आपको रहा दरकार राहु जदि लग्न लग्नाधिपति थर्ड हाउस लॉर्ड उपर एवं फिफ्थ हाउस लॉर्ड उपर सेवेन्थ हाउस लॉर्ड उपर पोजिशन रखे कंजक्शन कर बहुत भल रहा एक्टिंग फिल्ड को जीवापी बहुत भल फ्यूचर करेंगे आप देखते मंगल कॉम्बिनेशन जदि बहुत भल रोच मंगल टेक्निक्र काराग्रह मंगल विशेषकर आपको एक्टिंग फिल्ड परत कारक नुह कि टेक्निक बहुत भल आपको स्किल आप फिजिकाल लेवल जितेबाला आप एक्टिंग फिल्ड को इनिशियली
ଡେଲି ଯାଉଛନ୍ତି ଆପଣଙ୍କୁ ଫିଜିକାଲ ଲେବର ଅଧିକା ପରିଶ୍ରମ କରିବାକୁ ପଡ଼ିବ ସେଥିପାଇଁ ମଙ୍ଗଳ ଯଦି ବହୁତ ଭଲ ଅଛି ଥାର୍ଡ ହାଉସର କାରକ ସ୍ଥିର କାରକ ମଙ୍ଗଳ ଯଦି ବହୁତ ଭଲ ଅଛି ଆପଣ ଏନର୍ଜେଟିକ୍ ରହିବେ ଯାହା ବି ଆପଣ କରିବେ ବହୁତ ଭଲ କରିବେ ମଙ୍ଗଳ ବହୁତ ଭଲ ରହିବା ଦରକାର ଆପଣଙ୍କ ହରସ୍କୋପରେ ଦେଖନ୍ତୁ ଯେତେବେଳେ ଜାତକରେ ଆପଣଙ୍କର ଶୁକ୍ର ବୁଧ ଏବଂ ରାହୁ ମଙ୍ଗଳ ବହୁତ ଭଲ ଅଛି ଚନ୍ଦ୍ର ମଧ୍ୟ ଆପଣଙ୍କର ମେଣ୍ଟାଲି ଏବିଲିଟିର କାରକଗ୍ରହ ମାନସିକ ସ୍ଥିତିକୁ ଜଷ୍ଟିଫାଏ କରେ କଳାର କାରକଗ୍ରହ ଆର୍ଟର କାରକଗ୍ରହ ଚନ୍ଦ୍ର ଯଦି ବହୁତ ଭଲ ଅଛି ଆପଣଙ୍କ ଜାତକରେ ଲଗ୍ନ କେନ୍ଦ୍ର ତ୍ରିକୋଣ ଲଗ୍ନ ଥାର୍ଡ ହାଉସ୍ ଫିଫ୍ଥ ହାଉସ୍ରେ ବହୁତ ଭଲ କଣ୍ଡିସନ୍ ରହୁଛି ତୁଳା ରାଶିରେ ରହୁଛି ଆପଣଙ୍କର ବୃଷ ରାଶିରେ ରହୁଛି ଏବଂ କର୍କଟ ରାଶିରେ ରହୁଛି ବହୁତ ଭଲ ଆପଣଙ୍କୁ ସ୍କିଲ୍ ରହିବ ଆପଣଙ୍କୁ ଆକ୍ଟିଂ ଫିଲ୍ଡକୁ ଗଲେ ବହୁତ ଭଲ କ୍ୟାରିୟର୍ କରିପାରିବେ ବହୁତ ଭଲ ଫ୍ୟୁଚର୍ ରହିବ ଆପଣଙ୍କୁ ଶୁକ୍ର ଚନ୍ଦ୍ର ବୁଧ ରାହୁ ମଙ୍ଗଳର କମ୍ପ୍ଲିଟ୍ ପ୍ୟାକେଜ୍ ରହିଲେ ଆପଣ ଫ୍ୟୁଚର୍ରେ ବହୁତ ଭଲ କରିପାରିବେ ଆକ୍ଟିଂ ଫିଲ୍ଡକୁ ଗଲେ ସକ୍ସେସ୍ ପାଇବେ ଆପଣ ଏଇ ସେମ୍ ଜିନିଷକୁ ଦେଖନ୍ତୁ ଶୁକ୍ର ମଙ୍ଗଳ ବୁଧ ଏବଂ ରାହୁର ଚନ୍ଦ୍ରର ପୋଜିସନ୍ D9 ଚାର୍ଟରେ ବହୁତ ଭଲ ରହିବା ଦରକାର କାହିଁକିନା D9 ଚାର୍ଟ ଆପଣଙ୍କର ଡେପ୍ ଚାର୍ଟ D9 ଚାର୍ଟ ଯଦି ବହୁତ ଭଲ ଯୋଗ ରହିବ କଣ୍ଟିନ୍ୟୁ କରିବ ଲଗ୍ନ କୁଣ୍ଡଳୀରେ ଯାହା ଯୋଗ ରହୁଛି ତାହେଲେ ବହୁତ ଆପଣ ଭଲ କରିପାରିବେ ଆପଣଙ୍କୁ ଆକ୍ଟିଂ ଲାଇନ୍ରେ ନେମ୍ ଫେମ୍ ବହୁତ ଭଲ ରହିବ ଆପଣଙ୍କୁ ଫ୍ୟୁଚର୍ ମଧ୍ୟ ବହୁତ ଭଲ କରିପାରିବେ ଯେତେବେଳେ ଆପଣ ଦେଖୁଛନ୍ତି ଦେଖନ୍ତୁ ଆପଣଙ୍କ ହରସ୍କୋପରେ ରାଜଯୋଗ ରହିବା ଦରକାର ଯେତେବେଳେ ଆପଣ ଯାଉଛନ୍ତି ଆକ୍ଟିଂ ଲାଇନ୍କୁ ବିଶେଷ କରି ଶୁକ୍ର ଆପଣଙ୍କର ଆକ୍ଟିଂର ଇନିସିଆଲ୍ କାରକଗ୍ରହ ଶୁକ୍ର ଯଦି ଆପଣଙ୍କ ଲଗ୍ନ କେନ୍ଦ୍ର ତ୍ରିକୋଣ ଉଚ୍ଚ ଅଛି ଯେମିତିକି ଆପଣଙ୍କର ମୀନ ରାଶିର ଉଚ୍ଚ ଅଛି ବୃଷ ରାଶିରେ ସୌକରି ଅଛି ତୁଳା ରାଶିରେ ସୌକରି ଅଛି ସେତେବେଳେ ଆପଣଙ୍କୁ ବହୁତ ଭଲ ରହିବ ଆକ୍ଟିଂ ଫିଲ୍ଡକୁ ଗଲେ ଆପଣ ନେମ୍ ଫେମ୍ ବହୁତ ଭଲ ପାଇବେ କାହିଁକିନା ମାଲବ୍ୟ ମହାପୁରୁଷ ଯୋଗୁଁ ଆପଣଙ୍କର କ୍ରିଏଟ୍ ହେବ ବହୁତ ଭଲ ରହିବ ଫ୍ୟୁଚର୍ ବହୁତ ଭଲ କରିପାରିବେ ସୋସାଇଟିରେ ଆପଣଙ୍କୁ ଯାହା ବି ଯାଉଛନ୍ତି ଆକ୍ଟିଂ ଫିଲ୍ଡରେ ଆପଣ ନେମ୍ ଫେମ୍ ବହୁତ ଶୀଘ୍ର ପାଇବେ ବୁଧ ମଧ୍ୟ ଆପଣଙ୍କର ବିଜନେସ୍ର କାରକଗ୍ରହ କମର୍ସିଆଲ୍ ପ୍ଲାନେଟ୍ ବୁଧ ମଧ୍ୟ ଆପଣଙ୍କର ଡାଇଲଗ୍ର କାରକଗ୍ରହ ଯେତେବେଳେ ଆପଣ ଯାଉଛନ୍ତି ଆକ୍ଟିଂ ଫିଲ୍ଡକୁ ଆପଣଙ୍କର ଭଏସ୍ ବୁଧ ବହୁତ ଭଲ ରହିଲେ ଆପଣ ବହୁତ ଭଲ କରିପାରିବେ ଯାହା ବି ଆପଣ ଡାଇଲଗ୍ ଡେଲିଭରି କରୁଛନ୍ତି ବହୁତ ପଜିଟିଭ୍ ରେସ୍ପନ୍ସ ଆସିବ ଅଡିଏନ୍ସଙ୍କ ଠାରୁ ବହୁତ ଭଲ ରହିବ ସେଭେନ୍ଥ ହାଉସ୍ ଅଡିଏନ୍ସ ହାଉସ୍ ସେଭେନ୍ଥ ହାଉସ୍ର ସ୍ଥିର କାରକ ମଧ୍ୟ ଆପଣଙ୍କର ଶୁକ୍ର ଯଦି ବହୁତ ଭଲ ଅଛି ତାହେଲେ ବହୁତ ଭଲ ରହିବ ସେଭେନ୍ଥ ହାଉସ୍ର ଲର୍ଡ଼ ସହିତ ଆପଣଙ୍କୁ ପଜିଟିଭ୍ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ଯଦି ରହୁଛି ଯେମିତିକି ବୃହସ୍ପତିର ରହୁଛି ପ୍ରଭାବ ରହୁଛି ବହୁତ ଭଲ ନେମ୍ ଫେମ୍ ଆପଣ ପାଇବେ ବହୁତ ଭଲ ଫ୍ୟୁଚର୍ କରିପାରିବେ ଯେତେବେଳେ ଆପଣ ଆକ୍ଟିଂ ଫିଲ୍ଡକୁ ଯାଉଛନ୍ତି ସେତେବେଳେ ଦେଖନ୍ତୁ ଆପଣଙ୍କୁ ଧନଯୋଗ ରହିବା ଦରକାର ସେକେଣ୍ଡ ହାଉସ୍ ବହୁତ ଷ୍ଟ୍ରଙ୍ଗ ରହିବା ଦରକାର ସେକେଣ୍ଡ ହାଉସ୍ର ଲର୍ଡ଼ ଆପଣଙ୍କର ସେକେଣ୍ଡ ହାଉସ୍ର ପୋଜିସନ୍ ରଖିବା ଦରକାର ଲଗ୍ନର ପୋଜିସନ୍ ରଖିବା ଦରକାର ଫିଫ୍ଥ ହାଉସ୍ ଏବଂ ନାଇନ୍ଥ ହାଉସ୍ରେ ଯଦି ପୋଜିସନ୍ ରଖୁଛି ତାହେଲେ ଧନଯୋଗ ହେବ ଆପଣଙ୍କର ଯେତେବେଳେ ସେକେଣ୍ଡ ହାଉସ୍ର ଲର୍ଡ଼ ଲଗ୍ନର ଉଚ୍ଚ ଅଛି ଫିଫ୍ଥ ହାଉସ୍ରେ ଉଚ୍ଚ ଅଛି ନାଇନ୍ଥ ହାଉସ୍ର ଉଚ୍ଚ ଅଛି ବହୁତ ଷ୍ଟ୍ରଙ୍ଗ ରହିବେ ଫିନାନ୍ସିଆଲି ଆପଣଙ୍କୁ ଥ୍ରୋ ଆଉଟ୍ ଲାଇଫ୍ ବହୁତ ଭଲ ରହିବ ଫିନାନ୍ସିଆଲ୍ ଗେନ୍ ମଧ୍ୟ ବହୁତ ଆପଣ ଭଲ କରିପାରିବେ ବୃହସ୍ପତି ମଧ୍ୟ ଆପଣଙ୍କ ହରସ୍କୋପରେ ବହୁତ ଭଲ ରହିଲେ ଆପଣଙ୍କ ଲଗ୍ନ ଉପରେ ଇନ୍ଫ୍ଲୁଏନ୍ସ ରହିଲେ ବହୁତ ଭଲ ଆପଣ କରିପାରିବେ ଆପଣଙ୍କର ପଜିଟିଭ୍ କ୍ୟାରେକ୍ଟର ପାଇଁ ବହୁତ ଭଲ ବୃହସ୍ପତିର ଇନ୍ଫ୍ଲୁଏନ୍ସ ରହିବା ଦରକାର ଯେତେବେଳେ ଆପଣ ଆକ୍ଟିଂ ଫିଲ୍ଡକୁ ଯାଉଛନ୍ତି ଆପଣଙ୍କୁ ସବୁବେଳେ ଆଗ ଧାଡ଼ିରେ ରହିବା ପାଇଁ ବିଶେଷ କରି ଯେମିତିକି କଳା ପ୍ଲାନେଟ୍ ଆପଣଙ୍କୁ ଶୁକ୍ର ବୁଧ ରାହୁ ଏବଂ ଚନ୍ଦ୍ର ମଙ୍ଗଳର ଆମେ ଦେଖିଲେ କମ୍ବିନେସନ୍ ଦେଖିଲେ ନେଗେଟିଭ୍ ପ୍ଲାନେଟ୍ଙ୍କର ଇନ୍ଫ୍ଲୁଏନ୍ସ ମଧ୍ୟ ରହିବା ଦରକାର କାହିଁକିନା ସବୁବେଳେ ନେଗେଟିଭ୍ ପ୍ଲାନେଟ୍ଙ୍କର ଇନ୍ଫ୍ଲୁଏନ୍ସ ରହିଲେ ଆପଣ ସବୁବେଳେ ବୋଲ୍ଡ ଡିସିସନ୍ ନେବେ ଆପଣ ଯାହା ବି ଆକ୍ଟିଂ ଲାଇନ୍ ପାଇଁ ଯିବେ ଆପଣ ସଠିକ୍ ଆପଣ ଡାଇଲଗ୍ ଡେଲିଭରି ରହିବ ଆପଣ ଯାହା ବି ଆକ୍ଟିଂ କରିବେ ବହୁତ ଭଲ ରହିବ କିନ୍ତୁ ଆପଣ ଯଦି ପଜିଟିଭ୍ ପ୍ଲାନେଟ୍ଙ୍କର ଇନ୍ଫ୍ଲୁଏନ୍ସ ରହିଲା ଯେମିତିକି ଆପଣଙ୍କୁ ବୃହସ୍ପତି ଶୁକ୍ରର ଯଦି ରହୁଛି ଆପଣଙ୍କ ଇନ୍ଫ୍ଲୁଏନ୍ସ ଆପଣଙ୍କର ଲଗ୍ନ ଉପରେ ସେଭେନ୍ଥ ହାଉସ୍ ଉପରେ ଥାର୍ଡ଼ ହାଉସ୍ ଉପରେ ଫିଫ୍ଥ ହାଉସ୍ ଉପରେ ଆପଣ ସାଇ ନେଚର ଅଧିକା ରହିବ ସାଇ ନେଚର ରହିଲେ ଆପଣ ଆକ୍ଟିଂ ଫିଲ୍ଡ ପାଇଁ ଏତେ ଭଲ ନୁହଁ ଯେତେବେଳେ ଆପଣ ଦେଖୁଛନ୍ତି ଶୁଭଗ୍ରହଙ୍କର ଇନ୍ଫ୍ଲୁଏନ୍ସ ଲଗ୍ନ ଉପରେ ରହୁଛି ରାଶି ଉପରେ ରହୁଛି ସେତେବେଳେ ଆପଣଙ୍କର ସାଇ ନେଚର ଅଧିକା ବଢ଼ିଯିବ ଆକ୍ଟିଂ ଫିଲ୍ଡ ପାଇଁ ଏତେ ଭଲ ନୁହଁ ଯେତେବେଳେ ନେଗେଟିଭ୍ ପ୍ଲାନେଟ୍ ଯେମିତିକି ମଙ୍ଗଳ ରାହୁ କେତୁ ଶନିର ଆପଣଙ୍କୁ ଦୃଷ୍ଟି ରହୁଛି କିଛି ସମ୍ବନ୍ଧ ରହୁଛି ବହୁତ ଭଲ ଆପଣ କରିପାରିବେ ଆକ୍ଟିଂ ଫିଲ୍ଡରେ ବହୁତ ଭଲ ଭଲ ଡିସିସନ୍ ନେଇପାରିବେ ବହୁତ ଭଲ ଫ୍ୟୁଚର୍ ରହିବ ଜଣେ କଲର୍ ଯୋଡ଼ିଛନ୍ତି କେନ୍ଦ୍ରାପଡ଼ାରୁ ତାଙ୍କ ସହିତ କଥା ହେବା ହ୍ୟାଲୋ ନମସ୍କାର ସାର୍ ନମସ୍କାର କୁହନ୍ତୁ କା ବିଷୟରେ ଜାଣିବେ ସାର୍ ମୁଁ ନିଜ ବିଷୟରେ ଜାଣିବି ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ 10/6/2002 ସମୟ କୁହନ୍ତୁ ଦିନ 10ଟା ସ୍ଥାନ କୁହନ୍ତୁ କେନ୍ଦ୍ରାପଡ଼ା ପ୍ରଶ୍ନ ରଖନ୍ତୁ କ'ଣ ଜାଣିବେ ସାର୍ ମୋର ଆଗାମୀ ଭବିଷ୍ୟତ କେମିତି ରହିବ ମୁଁ ସାର୍ ଷ୍ଟ୍ରଗଲ୍ କରିଚାଲିଛି ଲାଇଫ୍ରେ ଯେଉଁ କାମ କରିଛି ଫେଲିଅର୍ ହେଉଛି
ठीक अच्छे सर आप हरस्कोप देखिए आप लग्न कर्कट लग्न लग्नाधिपति चंद्र आप इलेवेन्थ हाउस पोषण रखुच्छे चंद्र राहु शनि सूर्य बुधर कंजक्शन होचटा ग्रहर कंजक्शन हो गोल जग सृष्टि जहाँ भी आपन लाइफ रे करेंगे स्ट्रगल बहुत रोज बहुत स्ट्रगल कलापर फाइनेंशियल गेन बहुत कम हम कहीं आप टेन्थ हाउस देखा करियर पर आपंकर लग्न देखा टेन्थ हाउस लॉर्ड मंगल ट्वेल्थ हाउस पोषण रखुच्छे मंगल नवांश केतु सहित युक्त अच्छी कि ना कि टेक्निकाल जिनस करेंगे टेक्निकाल प्रफेसन आपे किंतु आप जहाँ भी करूँ प्रोसेस करूँ जेहेतु चंद्र राहुर क्लोज कंजक्शन हो चंद्र ग्रहण रोच चंद्र राहु सूर्य एवं मंगल रोज पाप प्रभाव रोचपी आप मानसिक स्थिति खराब रोज जहाँ भी डिसीजन ने नेगेटिव फाइनेंशियली आपको हेल्थ रिलेटेड इश्यू आसी आपको वर्तमान समय राहु शनि चलती वर्तमान समय कंटिन्यू कर 2022 मार्च पर्यंत ये समय कंटिन्यू रोज कहीं आपंकर राहुर शनि जो चली सेवेन्थ हाउस एइथ हाउस लॉर्ड शनि आप इलेवेन्थ हाउस चंद्र राहु सहित कंजक्शन अच्छी आपंकर मानसिक स्थिति आपंकर हेल्थ मध्य खराब रोज गोटे प्रतिकार आप करूँ राइट हैंड लिटिल फिंगर गोटे मून स्टोन पिंधतु 5 कैरेटर बहुत भल फ्यूचर अच्छी प्रत्येक सोमवार दिन शिवलिंग में कंचा क्षीर चढ़ात ब्लाक कलर को टोटाली एवोड करूँ रेड कलर और येलो कलर को यूज करूँ बहुत भल रहा फ्यूचर बहुत भल अच्छे कैरियर आप आउ जे कलर जोड़ी कटक रु सहित कथा हेलो हेलो सर आज्ञा कहतु क्या विषय जानवे सर मुझे विषय जाना आप जन्म तारीख कहतु सर 17 मई 1992 टाइम कहतु सर राति 12:25 रे सकाळ हेले की बार होची सर सकाळ हेले 17 तारिख हो 16 तारिख राति 12:00 पर जन्म स्थान कहतु कटक प्रश्न रखंतु कोन जानिबे सर मु जॉब करथले किंतु 3.5 वर्ष जॉब होला पर मो देह खराब ला जॉब छाड़ देले तो जॉब पई एबे जॉब मिलुनी वर्तमान तो मैरिज पई भी ठीक हो रे टेंशन ठीक अच्छे सर आप हरस्कोप देखिए आप लग्न मकर लग्न लग्न ने लग्नाधिपतिर पोषण नौचे शनि आपंकर मानदिक ग्रह जितेबाला शनि लग्न रही आपण को सब प्रोसेस स्लो रखिबो आपण फिजिकली जहाँ भी लेबर करूँ को बहुत स्लो प्रोसेस रहिबो जितेबाला टेन्थ हाउस देखा जॉब पई पचारछंती प्रोफेशन पई पचारछंती टेन्थ हाउस लॉर्ड शुक्र मध्ये आपंकर फोर्थ हाउस रे पोषण नकुची बुध सहित कंजक्शन अच्छी बहुत भल जोग किंतु वर्तमान समय बुध रे राहु चलछि बुध भाग्याधिपति आपंकर राहु रो अंतरदशा अच्छी वर्तमान समय ट्वेल्थ हाउस रे राहु रो प्रभाव रोचे वर्तमान जहाँ भी आप सक्सेस पाइबे 2021 अक्टोबर पर बहुत भल समय फ्यूचर बहुत भल रहा जहाँ भी आप रिक्वायरमेंट रिक्वायरमेंट हिसाब से आप जॉब खोजते मिल टेन्थ हाउस लॉर्ड समय आसव शुक्र को आप पावरफुल करूँ राइट हैंड मिडिल फिंगर गोटे व्हाइट सेपर पिंधतु 6 कैरेटर बहुत भल रहा फ्यूचर मैरेज पर पचार सेवेन्थ हाउस देखा सेवेन्थ हाउस लॉर्ड चंद्र आपंकर इलेवेन्थ हाउस पोषण रखुच्छे नीच अवस्था अच्छे कि बृहस्पति एस्पेक्ट अच्छी बहुत भल मेरेज पार्टनर मिले बहुत भल मेरेज लाइफ आप रोज किंतु मैरेज आप 2022 अगस्ट पर हम 17 अगस्ट 2022 घर टू नॉर्थ ईस्ट कोण रहा बहुत भल मैरेज पार्टनर मिले बहुत भल मैरेज लाइफ रोज बहुत भल फ्यूचर अच्छी आप आज जन कलर जोड़ी ढेंकानाल सहित कथा हेलो हेलो आज्ञा कहतु क्या विषय जानवे हेलो सर नमस्कार नमस्कार निज विषय जानको चाहूली भविष्य कौन चाकरी बाकी हम ना हमने जाना चाहूली आप जन्म तारीख कहतु जन्म तारीख 10/3/2000 समय कहतु सकाल 8:14 स्थान कहतु पोर आस कह राशि कहतु मेष ठीक अच्छे कौन जानवे जन्मस्थान ढेंकानाल आज्ञा आज्ञा कौन जानवे सर भविष्य चाकरी बाकी हम ना हमी आ कौन पढ़ी चंदी है भाई कौन कहले कौन पढ़ी चंदी है भाई सर तो मुझे एडमिशन करनी डिप्लोमा एडमिशन करनी आगे आगे ठीक अच्छे सर आप हरस्कोप देखिए आप लग्न मीन लग्न लग्नाधिपति बृहस्पति आपंकर सेकेंड हाउस पोजिशन रखुच्छे टेन्थ हाउस लग्न लॉर्ड बहुत भल कंडीशन अच्छी जेहेतु बृहस्पति आपंकर नवांश उच्च अच्छी आपंक करियर बहुत भल रहा करियर बहुत फ्यूचर बहुत भल अच्छी करियर बहुत भल रहा कहीं टेन्थ हाउस लॉर्ड आपंकर जॉब र कारग्रह बृहस्पति उच्च अच्छी फ्यूचर बहुत भल रहा किसी व्यस्त होवार कौन ये ना आपन को वर्तमान समय सूर्य बृहस्पति चलती जहाँकि कंटिन्यू करुच्छे वर्तमान समय 2021 मार्च पर्यटन
ପର୍ଯ୍ୟନ୍ତ ମାର୍ଚ୍ଚ ପରେ ପରେ ମଧ୍ୟ ବହୁତ ଭଲ ସମୟ ଆସିବ। ଶନିର ଅନ୍ତର୍ଦ୍ଦଶା ଆସୁଛି, ବହୁତ ଭଲ ପୋଜିସନରେ ଶନି ଅଛି, ଆପଣଙ୍କୁ ଜବ୍ ମିଳିବ, ନେମ୍ ଫେମ୍ ଆପଣଙ୍କୁ ଅଛି, କାହିଁକି ନା ଟେନ୍ଥ ହାଉସ୍ର ଲର୍ଡ଼ ଏବଂ ଲଗ୍ନର ଲର୍ଡ଼ ଲଗ୍ନରେ ମଧ୍ୟ ମଙ୍ଗଳର ପୋଜିସନ୍ ନେଉଛି, ବହୁତ ଭଲ ଫ୍ୟୁଚର୍ ରହିବ, ବହୁତ ଭଲ କ୍ୟାରିୟର୍ ଅଛି। ଆପଣଙ୍କ ରାଶିଆଧିପତି ମଧ୍ୟ ମଙ୍ଗଳ ଲଗ୍ନରେ ପୋଜିସନ୍ ରଖୁଛି, ବହୁତ ଏନର୍ଜେଟିକ୍ ରହିବେ, ବହୁତ ଭଲ ଫ୍ୟୁଚର୍ ଅଛି। ଆପଣ ଗୋଟେ ପ୍ରତିକାର କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଆପଣ ଗୋଟେ ୟେଲୋ ସଫିୟର ପିନ୍ଧନ୍ତୁ, 5 କ୍ୟାରେଟ୍ର ବହୁତ ଭଲ ଫ୍ୟୁଚର୍ ରହିବ, ବହୁତ ଭଲ କ୍ୟାରିୟର୍ ଅଛି ଆପଣଙ୍କର। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, ଆପଣ ଆକ୍ଟିଂ ଫିଲ୍ଡକୁ ଗଲେ ଆପଣଙ୍କ କ'ଣ ଯୋଗ ରହିବା ଦରକାର, ଆପଣ ଫ୍ୟୁଚର୍ରେ ଯେତେବେଳେ ଉତ୍ତରୋତ୍ତର ଉନ୍ନତି ପାଇଁ ଦେଖୁଛନ୍ତି, ଦେଖନ୍ତୁ ହରୋସ୍କୋପ୍ରେ କିଛି ଯୋଗ ଆପଣଙ୍କ ହରୋସ୍କୋପ୍ରେ। ଇନିସିଆଲି ଦେଖନ୍ତୁ ଶୁକ୍ର ବହୁତ ଭଲ ରହିବା ଦରକାର, ଶୁକ୍ର କାହିଁକି ନା ଆପଣଙ୍କର ଆକ୍ଟିଂର କାରାଗ୍ରହ, ଗ୍ଲାମର କାରାଗ୍ରହ, ଲୁକ୍ସର କାରାଗ୍ରହ ଯଦି ବହୁତ ଭଲ ଅଛି, ଆପଣଙ୍କର ଲଗ୍ନରେ ପୋଜିସନ୍ ରଖୁଛି, 7th ହାଉସ୍ର ପୋଜିସନ୍ ରଖୁଛି, 5th ହାଉସ୍ର ପୋଜିସନ୍ ରଖୁଛି, 3rd ହାଉସ୍ର ପୋଜିସନ୍ ରଖୁଛି, ତାହେଲେ ବହୁତ ଭଲ କରିପାରିବେ ଆପଣ ଆକ୍ଟିଂ ଫିଲ୍ଡକୁ ଗଲେ। ଇନିସିଆଲି ଦେଖନ୍ତୁ କିଛି ରାଶି ଆପଣଙ୍କର, ଯେତେବେଳେ ଆପଣ କ୍ରିଏଟିଭ୍ ଲାଇନ୍କୁ ଯାଉଛନ୍ତି, ଆପଣ ଦେଖନ୍ତୁ ବୃଷ ରାଶି ଯଦି ଆପଣଙ୍କର ରହୁଛି, ତୁଳା ରାଶି ରହୁଛି, ଆପଣଙ୍କର ସିଂହ ରାଶି, କର୍କଟ ରାଶି ଏବଂ ଆପଣଙ୍କର ଧନୁ ରାଶି ରହୁଛି, ତାହେଲେ ବହୁତ ଭଲ ରହିବ। ଆପଣ ମିଥୁନ ରାଶି, କନ୍ୟା ରାଶି ମଧ୍ୟ ବ୍ୟକ୍ତିବିଶେଷମାନେ ବିଶେଷ କରି ଆକ୍ଟିଂ ଫିଲ୍ଡକୁ ଟ୍ରାଏ କଲେ ସକ୍ସେସ୍ ପାଇବେ। ବିଶେଷ କରି ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ ଏଇ ସେମ୍ ଯୋଗ ରାଶିର ଲର୍ଡ଼ ଯେତେବେଳେ ଆପଣଙ୍କୁ ବହୁତ ଷ୍ଟ୍ରଙ୍ଗ ଅଛି, ହରୋସ୍କୋପ୍ରେ ବହୁତ ଭଲ ପୋଜିସନ୍ ରଖୁଛି, ପଜିଟିଭ୍ ଆସ୍ପେକ୍ଟ ଅଛନ୍ତି, ତାହେଲେ ଯାହା ବି ଆପଣ କ୍ୟାରିୟର୍ ପାଇଁ ଯାଉଛନ୍ତି ବହୁତ ଷ୍ଟ୍ରଙ୍ଗ ରହିବ, ଆପଣ କ୍ୟାରିୟର୍ ବହୁତ ଭଲ ରହିବ। ଦେଖନ୍ତୁ ଲଗ୍ନ ବହୁତ ଷ୍ଟ୍ରଙ୍ଗ ରହିଲେ ଆପଣ ଯାହା ବି ଡିସିସନ୍ ନେଉଛନ୍ତି କ୍ୟାରିୟର୍ ପାଇଁ ବହୁତ ଭଲ ରହିବ। ଆକ୍ଟିଂ ଫିଲ୍ଡକୁ ଗଲେ ଯେତେବେଳେ ଲଗ୍ନ ଆପଣଙ୍କର ତୁଳା ଲଗ୍ନ ରହୁଛି, ବିଶେଷ କରି କାହିଁକି ନା ଆକ୍ଟିଂର କାରାଗ୍ରହ ଆପଣଙ୍କର ଯେତେବେଳେ ଶୁକ୍ର ଲଗ୍ନାଧିପତି ଶୁକ୍ର ଯେତେବେଳେ ଲଗ୍ନରେ ପୋଜିସନ୍ ନେଉଛି, ତାହେଲେ ବହୁତ ଭଲ ଆକ୍ଟିଂ ଫିଲ୍ଡକୁ ଆପଣ ଯାଇପାରିବେ, ଆପଣଙ୍କର ଲୁକ୍ସ ବହୁତ ଭଲ ରହିବ। 7th ହାଉସ୍ ଆପଣଙ୍କର ଯେତେବେଳେ ଆପଣଙ୍କର 7th ହାଉସ୍ର ଲର୍ଡ଼ ମଧ୍ୟ ଶୁକ୍ର, କାରକ ମଧ୍ୟ ଶୁକ୍ର ଯେତେବେଳେ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, ତାହେଲେ ଆପଣ ଯାହା ବି ଆପଣଙ୍କୁ ଆକ୍ଟିଂ ଫିଲ୍ଡକୁ ଯାଉଛନ୍ତି, ଆକ୍ଟିଂ କରୁଛନ୍ତି, ଆପଣଙ୍କୁ ପଜିଟିଭ୍ ରେସ୍ପନ୍ସ ଆସିବ, ଅଡିଏନ୍ସଙ୍କ ଠାରୁ ବହୁତ ଭଲ ଫ୍ୟୁଚର୍ କରିପାରିବେ, ବହୁତ ଭଲ କ୍ୟାରିୟର୍ ଅଛି ଆପଣଙ୍କର। ଦେଖନ୍ତୁ ହରୋସ୍କୋପ୍ରେ ଆପଣଙ୍କୁ ଯେତେବେଳେ ଯାଉଛନ୍ତି ନେମ୍ ଫେମ୍ ପାଇଁ, ଆପଣଙ୍କୁ ସୋସାଇଟିରେ ଗୋଟେ ଆଗଧାଡ଼ିର କଳାକାର ହେବା ପାଇଁ, ଦେଖନ୍ତୁ ଆପଣଙ୍କ ହରୋସ୍କୋପ୍ରେ ସୂର୍ଯ୍ୟ ବହୁତ ଭଲ ରହିବା ଦରକାର, କାହିଁକି ନା ସୂର୍ଯ୍ୟ ଆପଣଙ୍କୁ ସୋସାଇଟିରେ ଏଷ୍ଟାବ୍ଲିଶ୍ କରିବ। ସୂର୍ଯ୍ୟ ଯଦି ଜାତକରେ ଉଚ୍ଚ ଅଛି, ଯେମିତିକି ମେଷ ରାଶିରେ ଉଚ୍ଚ ଅଛି, ସିଂହ ରାଶିରେ ମୂଳତ୍ରୀ କ'ଣ ଅବସ୍ଥାର ଅଛି, ବହୁତ ଭଲ ଆପଣ କରିପାରିବେ। ଆପଣ ଆକ୍ଟିଂ ଫିଲ୍ଡରେ ଗଲେ ଆପଣ ନେମ୍ ଫେମ୍ ପାଇବେ, ଆଗଧାଡ଼ିର କଳାକାର ଭାବରେ ଆପଣ ଫେମସ୍ ହେବେ, ଏସବୁ ଜିନିଷକୁ ଦେଖନ୍ତୁ। ସୂର୍ଯ୍ୟ ଯଦି ବହୁତ ଭଲ ଅଛି, ତାହେଲେ ଆକ୍ଟିଂ ଫିଲ୍ଡକୁ ଆପଣ ଯାଇପାରିବେ, ଆପଣ ନେମ୍ ଫେମ୍ ପାଇବେ, ଏସବୁ ଜିନିଷ। ତାପରେ ଆମେ ଦେଖିବା ହରୋସ୍କୋପ୍ରେ ଆପଣଙ୍କର ଭାଗ୍ୟାଧିପତିର ସପୋର୍ଟ ଆପଣଙ୍କର ଲଗ୍ନ ଉପରେ, ଯେମିତିକି ଲଗ୍ନ ଆପଣଙ୍କର ଇମେଜ୍ ଲଗ୍ନ ଉପରେ ରହିବା ଦରକାର। 3rd ହାଉସ୍ ଆପଣଙ୍କର ସ୍କିଲ୍, ଯାହା ବି ଆକ୍ଟିଂ ଫିଲ୍ଡକୁ ଯିବା ପାଇଁ ଆପଣ ଚାହୁଁଛନ୍ତି ସ୍କିଲ୍, 3rd ହାଉସ୍ ଉପରେ ଯଦି ଭାଗ୍ୟାଧିପତିର ଦୃଷ୍ଟି ରହୁଛି, ତାହେଲେ ବହୁତ ଭଲ ଆକ୍ଟିଂ ଫିଲ୍ଡ ପାଇଁ। ଜଣେ କଲର୍ ଯୋଡ଼ିଛନ୍ତି ବାଙ୍ଗାଲୋରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ଆଜ୍ଞା, ମୁଁ ନିଜ ବିଷୟରେ ଜାଣିବା ପାଇଁ ଚାହୁଁଥିଲି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 30/4/1992। ଟାଇମ୍ କୁହନ୍ତୁ। ଟାଇମ୍ 5:15 ବୋଧେ, କନଫର୍ମ ନାହିଁ ସାର୍। କନଫର୍ମ କୁହନ୍ତୁ। 5:15 to 5:20 ଭିତରେ ସାର୍। ସ୍ଥାନ କୁହନ୍ତୁ। ଆପଣଙ୍କ ରାଶି କୁହନ୍ତୁ। ମୀନ ରାଶି ସାର୍। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ମୁଁ ମୋର କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହୁଁଛି, କ'ଣ ଜାଣିବା ପାଇଁ ଚାହୁଁଛି ସାର୍। କ୍ୟାରିୟର କ'ଣ କରିଛନ୍ତି, ପଢିଛନ୍ତି କ'ଣ ଆପଣ? ମୁଁ ଡିପ୍ଲୋମା ମେକାନିକାଲ ଇଞ୍ଜିନିୟରିଂ କରିଛି ସାର୍। ଠିକ୍ ଅଛି ସାର୍, ଆପଣଙ୍କ ହରସୁପ୍ତ କିମ୍ବା ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ ଆପଣଙ୍କ 12th ହାଉସ୍ରେ ପୋଜିସନ୍ ରଖୁଛି। ଆପଣଙ୍କର ମୀନ ରାଶି ଉତ୍ତର ଭାଦ୍ରପଦ ମୀନ 26/12, ବହୁତ ଭଲ ଇଣ୍ଡିଭିଜୁଆଲ। ଆପଣଙ୍କର ଲଗ୍ନ ଉପରେ ଆପଣଙ୍କର ସୂର୍ଯ୍ୟ ଉଚ୍ଚ ଅଛି, ଶୁକ୍ର ସହିତ କଞ୍ଜକ୍ସନ୍ ଅଛି, ବହୁତ ଭଲ ଯୋଗ ସୂର୍ଯ୍ୟ ଶୁକ୍ରର କଞ୍ଜକ୍ସନ୍ ହେଲେ। 10th ହାଉସ୍ ଦେଖିବା, 10th ହାଉସ୍ ଜବ୍ର ହାଉସ୍, ପ୍ରଫେସନ୍ ହାଉସ୍। 10th ହାଉସ୍ରେ ଶନିର ପୋଜିସନ୍ ନେଉଛି, ଶନି ଶୁକ୍ର ହେଇକି ଅଛି, ଆପଣଙ୍କର ଚନ୍ଦ୍ରକୁ ପୂର୍ଣ୍ଣ ଦୃଷ୍ଟି ଦେଉଛି, ବହୁତ କନଫ୍ୟୁଜ୍ ରହୁଛନ୍ତି ଆପଣ, ମାନସିକ ଅସ୍ଥିରତା ବଢ଼ିଯାଉଛି, ଆପଣଙ୍କୁ ମଧ୍ୟ କ୍ରୋଧ ଆସିଯାଉଛି। ବର୍ତ୍ତମାନ ସମୟ ଆପଣଙ୍କର କେତୁରେ ବୁଧ ଚାଲିଛି, ଆପଣଙ୍କର ବୁଧ 3rd ହାଉସ୍ 6th ହାଉସ୍ର ଲର୍ଡ଼, ବୁଧ ନବାଂଶରେ ଆପଣଙ୍କୁ ବହୁତ ଭଲ କଣ୍ଡିସନ୍ ଅଛି, ଆପଣଙ୍କ ଫ୍ୟୁଚର୍ ବହୁତ ଭଲ ଅଛି। ଫ୍ୟୁଚର୍ ଆପଣ ଯାହା ବି ଆପଣ ଆଗକୁ କରିବେ, 2020 ଡିସେମ୍ବର ପରେ ପରେ, 17 ଡିସେମ୍ବର 2020 ପରେ ପରେ ବହୁତ ଭଲ ଅଛି କ୍ୟାରିୟର୍ ପାଇଁ ଆପଣଙ୍କୁ। ମ୍ୟାରେଜ୍ ଆପଣଙ୍କ ଦେଖନ୍ତୁ, ମ୍ୟାରେଜ୍ ଆପଣଙ୍କ 2021 ସେପ୍ଟେମ୍ବର ପରେ ପରେ ମ୍ୟାରେଜ୍ ପାଇଁ ବହୁତ ଭଲ ଅଛି। 20 ସେପ୍ଟେମ୍ବର 2021 ପରେ ପରେ ମ୍ୟାରେଜ୍ ବହୁତ ଭଲ ଆପଣଙ୍କର ରହିବ, ମ୍ୟାରେଜ୍ର ସମୟ ରହିବ, ମ୍ୟାରେଜ୍ ପାର୍ଟନର୍ ମଧ୍ୟ ବହୁତ ଭଲ ମିଳିବେ। ମ୍ୟାରେଜ୍ ପାଇଁ ଆପଣଙ୍କୁ ହେଲ୍ଥ ପାଇଁ
ଫ୍ୟୁଚର ପାଇଁ ସେଭେନ୍ଥ ହାଉସ୍ର ଲର୍ଡ଼ ଶୁକ୍ର ପାଇଁ ଆପଣ ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ହ୍ୱାଇଟ୍ ସ୍ପେୟାର୍ ପିନ୍ଧନ୍ତୁ। ସିକ୍ସ କ୍ୟାରେଟର ବହୁତ ଭଲ ଅଛି, ଫ୍ୟୁଚର ବହୁତ ଭଲ କରିପାରିବେ କ୍ୟାରିୟର ଆପଣ। ରେଡ୍ କଲର୍କୁ ଏଭଏଡ଼ କରନ୍ତୁ, ବ୍ଲାକ୍ କଲର୍କୁ ଏଭଏଡ଼ କରନ୍ତୁ, ବହୁତ ଭଲ ରହିବ, ଫ୍ୟୁଚର ବହୁତ ଭଲ ଅଛି କ୍ୟାରିୟର ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି ନୟାଗଡ଼ରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ। ଆଜ୍ଞା ସାର୍, ରାଜେନ୍ଦ୍ର ବେହେରା କହୁଥିଲି ନୟାଗଡ଼ରୁ। ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ହଁ, ମୋ କ୍ୟାରିୟର ବିଷୟରେ ଜାଣିବି। ଆପଣଙ୍କ ଜନ୍ମ ତାରିଖ କୁହନ୍ତୁ। 20 ନଭେମ୍ବର 1988। ସମୟ କୁହନ୍ତୁ। ହ୍ୟାଲୋ, ଆଜ୍ଞା ସମୟ କୁହନ୍ତୁ। ସମୟ ସନ୍ଧ୍ୟା 4:45। ସ୍ଥାନ କୁହନ୍ତୁ। ନୟାଗଡ଼। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ଫ୍ୟୁଚର ମାନେ କ୍ୟାରିୟର, ମୁଁ ଅଲରେଡି ଜବ୍ କରୁଛି, ଆଉ ଜବ୍ର ଷ୍ଟେବୁଲ ଷ୍ଟାବିଲିଟି ବିଷୟରେ ଜାଣିବାକୁ ଚାହୁଁଛି। ଠିକ୍ ଅଛି, ଠିକ୍ ଅଛି ସାର୍। ଆପଣ ହରସ୍କୋପ୍ ଦେଖିବେ, ଆପଣଙ୍କ ଲଗ୍ନ ମେଷ ଲଗ୍ନ, ଲଗ୍ନାଧିପତି ମଙ୍ଗଳ, ଆପଣ ହରସ୍କୋପ୍ରେ 12th ହାଉସ୍ରେ ପଇସା ରଖୁଛି, ଚନ୍ଦ୍ର ସହିତ ଯୁକ୍ତ ଅଛି। ଆପଣଙ୍କର ମୀନ ରାଶି ରେବତୀ ମୀନ 27/12, ବହୁତ ଭଲ ଇଣ୍ଡିଭିଜୁଆଲ, ବହୁତ ଭଲ ହରସ୍କୋପ୍। ଆପଣଙ୍କ ରାଶିଆଧିପତି ବୃହସ୍ପତି ମଧ୍ୟ 2nd ହାଉସ୍ରେ ବକ୍ରି ଅବସ୍ଥାରେ ଅଛି। 10th ହାଉସ୍ ଦେଖିବା, ଜବ୍ ପାଇଁ ଆପଣ ପଚାରୁଛନ୍ତି, 10th ହାଉସ୍ର ଲର୍ଡ଼ ଶନି ଆପଣଙ୍କର ଭାଗ୍ୟସ୍ଥାନ ପଇସା ରଖୁଛି। ଯାହା ବି ଆପଣ କ୍ୟାରିୟର କରୁଛନ୍ତି, ବହୁତ ଭଲ ସମୟ ବର୍ତ୍ତମାନ ଚାଲିଛି, କାହିଁକି ନା ଶୁକ୍ରରେ ଶନି ଚାଲିଛି। ଶୁକ୍ର ଆପଣଙ୍କ ହରସ୍କୋପ୍ରେ 2nd ହାଉସ୍ର ଲର୍ଡ଼, 7th ହାଉସ୍ର ଲର୍ଡ଼, ଶନି ମଧ୍ୟ 10th ହାଉସ୍ର ଲର୍ଡ଼ ଏବଂ 11th ହାଉସ୍ର ଲର୍ଡ଼, ବହୁତ ଭଲ ପୋଜିସନ୍ ଅଛି, ଭାଗ୍ୟସ୍ଥାନରେ ରହୁଛି, ପୋଜିସନ୍ ରଖୁଛି। ଯାହା ବି ଆପଣ ଏଚିଭ୍ କରୁଛନ୍ତି, ଆପଣ ଟିକେ ସ୍ଲୋ ପ୍ରୋସେସ୍ ରହୁଛି, କିନ୍ତୁ ଫ୍ୟୁଚର ବହୁତ ଭଲ ଅଛି। ବର୍ତ୍ତମାନ ସମୟ ଆଗକୁ ବହୁତ ଭଲ ସମୟ ଆସିବ, 2021 ସେପ୍ଟେମ୍ବର ପରେ ପରେ କ୍ୟାରିୟରରେ ଗ୍ରୋଥ୍ ଅଛି, ପ୍ରପର୍ ପୋଜିସନ୍ ମିଳିବ, ଆପଣଙ୍କୁ ପ୍ରମୋସନ୍ ମିଳିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ଗୋଟେ ଆପଣ ହ୍ୱାଇଟ୍ ସ୍ପେୟାର୍ ପିନ୍ଧନ୍ତୁ, ବହୁତ ଭଲ ଅଛି କ୍ୟାରିୟର, ବହୁତ ଭଲ ଫ୍ୟୁଚର ରହିବ। ଆପଣ ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ଅଛି, ମ୍ୟାରେଜ୍ ଲାଇଫ୍ ଆପଣଙ୍କର ମ୍ୟାରେଜ୍ ପାର୍ଟନର ବହୁତ ଭଲ ମିଳିବେ, କ୍ୟାରିୟର ବହୁତ ଭଲ ଅଛି ଆପଣଙ୍କର। ଆଉ ଜଣେ କଲର୍ ଯୋଡ଼ିଛନ୍ତି ଭୁବନେଶ୍ୱରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କାହା ବିଷୟରେ ଜାଣିବେ? ହ୍ୟାଲୋ ସାର୍, ମୁଁ ଋଷିକେଶ କହୁଥିଲି, ମୋ ନିଜ ବିଷୟରେ ଜାଣିବାର ଅଛି। ଆଜ୍ଞା, ଜନ୍ମ ଟାଇମ୍ ଡେଟ୍ ହେଲା 20 ଅଗଷ୍ଟ 1998। 20 ଅଗଷ୍ଟ? ଆଜ୍ଞା, 1998। ଆଜ୍ଞା ସମୟ କୁହନ୍ତୁ। 9:30 ସକାଳ 9:30। ସ୍ଥାନ କୁହନ୍ତୁ। ଭୁବନେଶ୍ୱର। ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବେ? ସାର୍, ଜବ୍ ବିଷୟରେ ଜାଣିବାର ଅଛି। କ'ଣ କରୁଛନ୍ତି ଏବେ ଆପଣ? ଷ୍ଟୁଡେଣ୍ଟ ଅଛି, ଗ୍ରାଜୁଏସନ୍ କମ୍ପ୍ଲିଟ୍। ଠିକ୍ ଅଛି, ଠିକ୍ ଅଛି ସାର୍। ଆପଣ ହରସ୍କୋପ୍ ଦେଖିବେ, ଆପଣଙ୍କ ଲଗ୍ନ କନ୍ୟା ଲଗ୍ନ, ଲଗ୍ନାଧିପତି ବୁଧ ଆପଣଙ୍କର 12th ହାଉସ୍ରେ ପୋଜିସନ୍ ରଖୁଛି, ସୂର୍ଯ୍ୟ ବୁଧ କେତୁର ଯୋଗ ରହୁଛି। 10th ହାଉସ୍ ଦେଖିବା, ଯେଉଁ ପାଇଁ ପଚାରୁଛନ୍ତି, 10th ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ 12th ହାଉସ୍ରେ ପୋଜିସନ୍ ରଖୁଛି, ବହୁତ ଭଲ କଣ୍ଡିସନ୍। ବର୍ତ୍ତମାନ ଆପଣଙ୍କର ତୁଳା ରାଶି ବିଶାଖା ତୁଳା 16/7, ବହୁତ ଭଲ ହରସ୍କୋପ୍, ବହୁତ ଭଲ ଇଣ୍ଡିଭିଜୁଆଲ୍। 4th ହାଉସ୍ରେ ଆପଣଙ୍କ ଶନି ମଧ୍ୟ ରେଟ୍ରୋ ଅଛି, ଜବ୍ର କାରାଗ୍ରହ ରେଟ୍ରୋ ଅଛି, ଲେଟ୍ରେ ଜବ୍ ମିଳିବ ଆପଣଙ୍କ, ଜବ୍ ଯାହା ବି ଆପଣ ଖୋଜୁଛନ୍ତି ଲେଟ୍ ଟିକେ ହେବ, କିନ୍ତୁ ବହୁତ ଭଲ ଜବ୍ ଅଛି ଆପଣଙ୍କୁ, ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଆପଣ ପାଇପାରିବେ। 7th ହାଉସ୍ରେ ବହୁତ ଭଲ କଣ୍ଡିସନ୍ ରହୁଛି, ମଙ୍ଗଳର ପୋଜିସନ୍ ରହୁଛି, ମଙ୍ଗଳ 7th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି, ଲଗ୍ନକୁ ପୂର୍ଣ୍ଣ ଦୃଷ୍ଟି, ଏବଂ 10th ହାଉସ୍କୁ ପୂର୍ଣ୍ଣ ଦୃଷ୍ଟି ରହୁଛି। ଆପଣଙ୍କର ଚନ୍ଦ୍ର ମଧ୍ୟ 2nd ହାଉସ୍ରେ ପୋଜିସନ୍ ରଖୁଛି, ଆପଣଙ୍କର 11th ହାଉସ୍ର ଲର୍ଡ଼ ବହୁତ ଭଲ କଣ୍ଡିସନ୍ ଅଛି, ବୃହସ୍ପତି ଲଗ୍ନର ପୂର୍ଣ୍ଣ ଦୃଷ୍ଟି ରହୁଛି ଆପଣଙ୍କୁ, ବହୁତ ଭଲ ସମୟ ଆଗକୁ ଆସିବ। 2020 ଡିସେମ୍ବର ପରେ ପରେ 6 ଡିସେମ୍ବର 2020 ପରେ ବହୁତ ଭଲ ଆସିବ, ଏଜୁକେସନ୍ ପାଇଁ ବହୁତ ଭଲ ଅଛି, ଜବ୍ ଆପଣ ଯାହା ବି ଖୋଜୁଛନ୍ତି 2021 ମେ ପରେ ପରେ ଦେଖନ୍ତୁ, ଯାହା ବି ଆପଣ ଖୋଜୁଛନ୍ତି ପଜିଟିଭ୍ ରହିବ, ବହୁତ ଭଲ ଫ୍ୟୁଚର ଅଛି। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ଆପଣ ଗୋଟେ ୟେଲୋ ସ୍ପେୟାର୍ ପିନ୍ଧନ୍ତୁ, ଯେଉଁଟାକି ଆପଣଙ୍କୁ ଫ୍ୟୁଚର ପାଇଁ, ହେଲ୍ଥ ପାଇଁ, କ୍ୟାରିୟର ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି ଆଜି, ଆପଣଙ୍କୁ କ୍ୟାରିୟର ବିଷୟରେ, ଆକ୍ଟିଙ୍ଗ ଫିଲ୍ଡକୁ ଗଲେ ଆପଣ କେମିତି ନେମ୍ ଫେମ୍ ପାଇବେ, ଆପଣଙ୍କୁ ଫ୍ୟୁଚର କେମିତି ଭଲ ରହିବ, ଦେଖନ୍ତୁ ଆପଣଙ୍କ ହରସ୍କୋପ୍ରେ ଶୁକ୍ର ବୁଧ ରାହୁ ମଙ୍ଗଳ ଏବଂ ଚନ୍ଦ୍ରର ପୋଜିସନ୍ ବହୁତ ଭଲ ରହିବା ଦରକାର। ଯେମିତିକି ଲଗ୍ନ 3rd ହାଉସ୍ ଏବଂ 4th ହାଉସ୍ ଉପରେ, 5th ହାଉସ୍ ଉପରେ, 10th ହାଉସ୍ ଉପରେ ଯେତେବେଳେ ଶୁକ୍ର ବୁଧ ଚନ୍ଦ୍ର ରାହୁ ମଙ୍ଗଳର କମ୍ବିନେସନ୍ ରହୁଛି, ଶୁକ୍ର ଚନ୍ଦ୍ରର କଞ୍ଜକ୍ସନ୍ ରହୁଛି, କିମ୍ବା ଶୁକ୍ର ବୁଧର କଞ୍ଜକ୍ସନ୍ ରହୁଛି, ଶୁକ୍ର ବୁଧ ମଙ୍ଗଳର କଞ୍ଜକ୍ସନ୍ ରହୁଛି, କ୍ଲୋଜ୍ କଞ୍ଜକ୍ସନ୍ ରହୁଛି, ତାହେଲେ ବହୁତ ଭଲ କଳା ପାଇଁ ଆପଣ ଯାହା ବି ଏଫର୍ଟ କରୁଛନ୍ତି, କଳା ପାଇଁ ଯାହା ବି ଆପଣ ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ହିସାବରେ ଆପଣ ପାଇବେ। ଦେଖନ୍ତୁ ସମୟ ମଧ୍ୟ ଆପଣଙ୍କର ଆକ୍ଟିଙ୍ଗର ସମୟ ରହିବା ଦରକାର, ଆକ୍ଟିଙ୍ଗ ଫିଲ୍ଡର ଯାହା ବି ଆପଣ ଯାଉଛନ୍ତି, ଟ୍ରାଏ କରୁଛନ୍ତି, ଶୁକ୍ର ବୁଧ ଏବଂ ଚନ୍ଦ୍ର ମଙ୍ଗଳ ରାହୁର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ରହିବା ଦରକାର। ଏହିସବୁ ଜିନିଷକୁ ଆମେ ଆଜି ଆଲୋଚନା କଲେ, ଆସନ୍ତା ସପ୍ତାହରେ ମଧ୍ୟ ଏହି ବିଷୟବସ୍ତୁ ଉପରେ ଆଲୋଚନା କରିବା, ଆଜି ସମୟ ହୋଇଯାଇଛି, ରହୁଛି, ନମସ୍କାର।